ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ଓ ମରାମତି, ପୁରୀ ଜିଲ୍ଲା ଚାଷୀଙ୍କର ବେଦାନ୍ତ ଅଧିକୃତ ଜମି ଫେରସ୍ତ ଓ ପୁରୀର ସ୍ଥାୟୀ ବାସିନ୍ଦାଙ୍କର ଭୂ ସମ୍ପତ୍ତି ସୁରକ୍ଷାର ସ୍ଥାୟୀ ସମାଧାନ ଦାବିରେ ରାଜ୍ୟ କଂଗ୍ରେସ ସଭାପତି ଶରଦ ପଟ୍ଟନାୟକଙ୍କ ଡାକରାରେ ପୁରୀଠାରେ 8000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ସୋମବାର ଏକ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ଏହି ବିଶାଳ ସମାବେଶ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ଦେବା ସହ ଆସନ୍ତା 28 ତାରିଖ ସୁଦ୍ଧା ଯଦି ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲା ନଯିବ ତେବେ ରାଜ୍ୟରେ କଂଗ୍ରେସ ଆନ୍ଦୋଳନ ତୀବ୍ରତର କରାଯିବା ସହ ଭକ୍ତ ଓ ଭଗବାନଙ୍କ ମିଳନରେ ବାଧା ସୃଷ୍ଟିକାରୀ ଏ ଭ୍ରଷ୍ଟ ବିଜେଡି ସରକାର ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏହି ଜନସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ଶରଦ ପଟ୍ଟନାୟକ, ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ଦାସରଥୀ ଗମାଙ୍ଗ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ସୁରେଶ ମହାପାତ୍ର, ଶରତ ରାଉତ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସସ୍ମିତା ବେହେରା, ବାସନ୍ତୀ ସାମଲ, ରାଜ୍ୟ ଉପସଭାପତି ଶିବାନନ୍ଦ ରାୟ, ଏଆଇସିସି ପୂର୍ବତନ ସମ୍ପାଦକ ବିଶ୍ୱ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱ ଦାସ, ସିଦ୍ଧାର୍ଥ ରାଉତରାୟ, ଅଭିଷେକ ମହାନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ସୁଜିତ ମହାପାତ୍ର, ରାଜ୍ୟ ସମ୍ପାଦକ ବିଶ୍ୱନାଥ ଦାସ, ନିରଞ୍ଜନ ରଥ, ବିଶ୍ୱକେଶନ ହରିଚନ୍ଦନ, ସ୍ମୃତିରଞ୍ଜନ ପତି, ଦାମ ମହାସ୍ୱାର, ଅମରେନ୍ଦ୍ର ପାଇକରାୟ, ବିଶ୍ୱକେଶନ ହରିଚନ୍ଦନ, ସଦର ବ୍ଲକ ସଭାପତି ରାମଚନ୍ଦ୍ର ସାହୁ, ବିନାୟକ ଦାସ ମହାପାତ୍ର, କୋରୱାଳ ସରପଞ୍ଚ ନିରଞ୍ଜନ ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରେମଜିତ ମହାନ୍ତି, ରଜତ ସାହୁ, ନୂତନ ଦାସ ମହାପାତ୍ର, ଶିବଶ ରଥ, ମହେଶ୍ୱର ଲେଙ୍କା, ସୁକାନ୍ତ ପ୍ରଧାନ, ଯୁବ କଂଗ୍ରେସ ଚେତନ ମିଶ୍ର, ଛାତ୍ର କଂଗ୍ରେସ ବିଶ୍ୱରଞ୍ଜନ ମହାପାତ୍ର, ମହିଳା କଂଗ୍ରେସ ବିଦ୍ୟୁତ୍ଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ଆଦର୍ଶ ମିଶ୍ର, ଆଲୋକ ଦାସ, ଜିଲ୍ଲା ମୁଖପାତ୍ର ସ୍ୱାଧୀନ ପଣ୍ଡା ଉପସ୍ଥିତ ଥିଲେ। ଦେଖନ୍ତୁ, ସରକାର ତାଙ୍କର ଯେଉଁ ପ୍ରକାର ମନମୁଖୀ ଶାସନ ଚଲାଉଛନ୍ତି, ଠାକୁରଙ୍କ ହଜାର ହଜାର ଏକର ଜମି ବିନା କାହାକୁ ପଚାରି ଯେତେବେଳେ ଇଣ୍ଡଷ୍ଟ୍ରି ହେରିକାକୁ ଦେଇ ଦେଉଛନ୍ତି, ଏସ୍ପେସିଆଲି ରତ୍ନଭଣ୍ଡାର, ତା'ର କୌଣସି ଅଡିଟ୍ ନାହିଁ, କିଛି ନାହିଁ। ତେଣୁ ଏହିସବୁ ପ୍ରସଙ୍ଗକୁ ନେଇକି ଠାକୁରଙ୍କ ସମ୍ପତ୍ତିକୁ ସୁରକ୍ଷା କେମିତି ହେବ, ଲୋକ ଯେଉଁ ଭକ୍ତମାନେ ଯେଉଁ ଯେଉଁ ଦେଉଙ୍କୁ ମାନୁଛନ୍ତି, ଯେଉଁ ମାନେ ଓଡ଼ିଶା ଯଦି ଆମେ ବୁଝିବା, ଜଗନ୍ନାଥଙ୍କୁ କହିଲେ ଓଡ଼ିଶା ବୁଝାଏ। ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ଏବଂ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ପ୍ରକାର ପ୍ରଶାସନ ବିଜେଡ଼ି ସରକାର ଯେଉଁ ପ୍ରକାର ଏକ ମୁଖୀ ଶାସନ ଚଲେଇକି ଯେମିତି ଠକୁଛନ୍ତି, ଠାକୁରଙ୍କ ସମ୍ପତ୍ତିକୁ ଛୁଟମାର କରୁଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମର ମୁଖ୍ୟ ମାନେ ମୁଖ୍ୟ ଡିମାଣ୍ଡ ରହୁଛି, ଚତୁର୍ଥ ଦର୍ଜା ଯେଉଁଟା ସେମାନେ ବନ୍ଦ ରଖିଛନ୍ତି, ସେଇଟା କ'ଣ ପାଇଁ ବନ୍ଦ ରଖିଛନ୍ତି, ପ୍ରଶାସନ କ'ଣ ତାଙ୍କ ଭିତରେ ତାଙ୍କର ଉଦ୍ଦେଶ୍ୟଟା କ'ଣ ସେ କ୍ଲିୟର କରୁନାହାନ୍ତି। ତେଣୁ ତାକୁ ଖୋଲନ୍ତୁ, ରତ୍ନଭଣ୍ଡାରକୁ ଖୋଲିକି ମାନେ ତାକୁ ଅଡିଟ୍ କରିକି ତାର ମାନେ ଠାକୁରଙ୍କ ସମ୍ପତ୍ତିକୁ କେମିତି ସୁରକ୍ଷା କରନ୍ତୁ, ଠାକୁରଙ୍କୁ ଜମି ବାଡ଼ିଗୁଡ଼ାକୁ କେମିତି ସୁରକ୍ଷା କରନ୍ତୁ, ଏହିସବୁ ଡିମାଣ୍ଡକୁ ନେଇକି କଂଗ୍ରେସ ଦଳ ଆଗକୁ ଆସୁଛି। ଆଉ ମହାପ୍ରଭୁଙ୍କର ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଛି ଆମର ଡ୍ରେସ୍ କୋଡ୍, ଆଜି ପ୍ରଥମ ତ ଜୟ ଜଗନ୍ନାଥ, ଆମର ପୁରୀ ଶ୍ରୀକ୍ଷେତ୍ରରେ ଆମେ ଧନ୍ୟ ହେଇଛୁ ଆଜି ଆସିବା ଆସିକି ଗୋଟେ ମହତ କାର୍ଯ୍ୟରେ। ଆମର ଡାକରା ଦେଇଥିଲେ ସଭାପତି ମହୋଦୟ ଶରଦ ପଟ୍ଟନାୟକ ଜୀ ଏବଂ ସମସ୍ତେ ଯିଏ ବରିଷ୍ଠ ନେତାଗଣ ଅଛନ୍ତି ଓଡ଼ିଶା କଂଗ୍ରେସର, ସମସ୍ତେ ଆଜି ପୁରୀ ଆଗମନ କରିଛନ୍ତି, ଚାଲି ଚାଲିକି ଯାଉଛନ୍ତି ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। କାହିଁକି, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ଭକ୍ତ ଆଉ ଭଗବାନ ଏହି ଶ୍ରୀକ୍ଷେତ୍ରରେ ତାଙ୍କର ମିଳନ ହୁଏ, କିନ୍ତୁ ଆଜି ବିଭିନ୍ନ ସମସ୍ୟା ଯେପରି ଭକ୍ତମାନେ ସହୁଛନ୍ତି ସେମିତି ଆପଣଙ୍କ ଭଗବାନ ବି ସହୁଛନ୍ତି। ଯଦିଓ ଜଗନ୍ନାଥ ଆମର ପରିଚୟ, ପ୍ରତ୍ୟେକଟି ଓଡ଼ିଆଙ୍କର ଗରିମା ଏବଂ ଟେକ ତାଙ୍କରି ଦ୍ୱାରା ଏବଂ ବିଶ୍ୱ ଦରବାରରେ ଓଡ଼ିଆଙ୍କ ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆଜି ଲୀଳା କରୁଛନ୍ତି, ସେ ଏବେ ସରକାର ତାଙ୍କୁ ଚିର ନାବାଳକର ଷ୍ଟାଟସ୍ ଦେଇଛନ୍ତି, କିନ୍ତୁ ଚିର ନାବାଳକର ଷ୍ଟାଟସ୍ ସହିତ ତାଙ୍କର ସେହିଭଳି ଦେଖିବାର ରହୁଛି କି ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ ହେଲା, ଯେତେବେଳେ ଆମେ ଆଡ଼ମିନିଷ୍ଟ୍ରେସନକୁ ଦେଖୁଛେ, ଆପଣ ଦେଖୁଥିବେ ଚିଫ୍ ସେକ୍ରେଟେରୀ ଆପଣଙ୍କର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ସେ ସବୁବେଳେ ପରିବର୍ତ୍ତନ ହେଉଛନ୍ତି, ତେଣୁ ତାଙ୍କ କାର୍ଯ୍ୟକଳ୍ପରେ ଯାହା କିଛି ଘଟିଯାଉଛି ଯାହା କିଛି ଘଟିଯାଉଛି ଅନ୍ୟମାନେ ତା ପାଇଁ ଦାୟୀ ନୁହନ୍ତି, କିନ୍ତୁ ସେମାନେ ଯେତେବେଳେ ଫେସ୍ କରୁଛନ୍ତି, ତାଙ୍କ ସମୟରେ ଯେତେବେଳେ କେସ୍ ପତ୍ର ହେଉଛି ସେଇଟା ସେମାନେ ଫେସ୍ କରୁନାହାନ୍ତି। ତେଣୁ ଆମର କହିବାର ଅଛି କି ଏବେ ଯେଉଁ ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ
टेम्पल एडमिनिस्ट्रेशन को माने श्री जगन्नाथ स्वयं 12 कोटी टंका एबे पैठ करिवे कलेक्टर खोर्धा पाखरे कितो से कोन पे पैठ करले तांकर निजस्व माइन्स रे इलीगल माइनिंग हिछ तेनु एही प्रसंगटा हमर उठेबा कथा कि जनसाधारण